ଦୁନିଆରେ ଏମିତି ଅନେକ ଦ୍ୱୀପ ରହିଛି ଯାହା ନିଜର ସୁନ୍ଦରତା ପାଇଁ ବିଖ୍ୟାତ। ଆଜି ଆମେ ଆପଣଙ୍କୁ ଏକ ଏମିତି ଦ୍ୱୀପ ବିଷୟରେ ଜଣାଇବାକୁ ଯାଉଛୁ ଯାହା କେବଳ ନିଜର ସୁନ୍ଦରତା ପାଇଁ ନୁହଁ ବରଂ ସବୁଠାରୁ ଭୟଙ୍କର ଦ୍ୱୀପ ଭାବରେ ମଧ୍ୟ ଜଣାଶୁଣା। ଇଟାଲୀରେ ସ୍ଥିତ ଏହି ଆଇଲ୍ୟାଣ୍ଡକୁ ମୃତ୍ୟୁର ଦ୍ୱୀପ ବୋଲି କୁହାଯାଏ। ଭେନେସିଆ ହ୍ରଦର ଉତ୍ତରରେ ଥିବା ଏହି ରହସ୍ୟମୟ ଦ୍ୱୀପକୁ ପ୍ଲବ୍ଲେଗ୍ଲିଆ ଆଇଲ୍ୟାଣ୍ଡ ନାମରେ ମଧ୍ୟ ଜଣାଯାଏ। ଏଠାକୁ ଯିବା ମୃତ୍ୟୁକୁ ଆମନ୍ତ୍ରଣ କରିବା ସହିତ ସମାନ। କୁହାଯାଏ ଯେ ଏଠାକୁ ଯାଉଥିବା ଲୋକଙ୍କୁ ସେଠାରୁ ଫେରି ଆସିବା ପାଇଁ ବହୁତ ମୁସ୍କିଲ ହୋଇଥାଏ। ଏହି ଆଇଲ୍ୟାଣ୍ଡକୁ ଜଡ଼ିତ ଏକ ଭୟଙ୍କର କାହାଣୀ ରହିଛି ଯେଉଁ କାରଣରୁ ଲୋକେ ଏଠାକୁ ଯିବାକୁ ଚାହାନ୍ତି ନାହିଁ। ଅବଶ୍ୟ ସରକାର ଏଠାକୁ ଯିବା ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି। କୁହାଯାଏ ଯେ 100 ବର୍ଷ ପୂର୍ବରୁ ଏହି ଆଇଲ୍ୟାଣ୍ଡକୁ ପ୍ଲେଗ୍ ରୋଗୀଙ୍କୁ ମରିବା ପାଇଁ ଆଣି ଛାଡ଼ି ଦିଅନ୍ତି। ଯେଉଁ ଲୋକ ମରିଯାଆନ୍ତି ସେମାନଙ୍କୁ ସେଠାରେ ପୋତି ଦିଆଯାଉଥିଲା। କୁହାଯାଏ ଯେ ଏହି ଆଇଲ୍ୟାଣ୍ଡରେ ପ୍ଲେଗ୍ ରୋଗୀଙ୍କ ସଂଖ୍ୟା ବହୁତ ବଢ଼ିଯାଇଥିଲା। ସେଥିପାଇଁ ପାଖାପାଖି 160,000 ରୋଗୀଙ୍କୁ ଜୀବନ୍ତ ଜଳାଇ ଦିଆଯାଇଥିଲା। ଏହା ପରଠାରୁ ସେହି ଆଇଲ୍ୟାଣ୍ଡକୁ ଯିବା ପାଇଁ ଲୋକେମାନେ ଭୟ କଲେ। ଅବଶ୍ୟ 1922 ଏହି ଦ୍ୱୀପରେ ମେଣ୍ଟାଲ ହସ୍ପିଟାଲ କରାଯାଇଥିଲା କିନ୍ତୁ କିଛି ବର୍ଷ ପରେ ତାହାକୁ ବନ୍ଦ କରିଦିଆଗଲା। ବନ୍ଦ ହେବାର କାରଣ କୁହାଗଲା ଯେ ସେଠାରେ ଡାକ୍ତରଙ୍କୁ ନେଇ ନର୍ସ ଏବଂ ରୋଗୀଙ୍କୁ କିଛି ଅସାମାନ୍ୟ ଜିନିଷ ଦେଖିବାକୁ ମିଳିଥିଲା। ଏହାପରେ ଇଟାଲୀ ସରକାର 1960 ଏହି ଆଇଲ୍ୟାଣ୍ଡକୁ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଲେ। ବ୍ୟକ୍ତି ତାଙ୍କ ପରିବାର ସହିତ ସେଠାରେ କିଛି ଦିନ ରହିଲେ, ପରେ ସେ ସେହି ଆଇଲ୍ୟାଣ୍ଡକୁ ଛାଡ଼ି ଚାଲିଗଲେ। ଏହାପରେ ସେଠାକୁ ରହିବାକୁ ଆସିଥିବା ଅନ୍ୟ ଜଣେ ବ୍ୟକ୍ତିଙ୍କ ସହିତ ମଧ୍ୟ କିଛି ଏମିତି ହେଲା ଯେ ସେ ମଧ୍ୟ ସେହି ଆଇଲ୍ୟାଣ୍ଡକୁ ଛାଡ଼ି ଚାଲିଗଲେ। ସେବେଠାରୁ ସେହି ଆଇଲ୍ୟାଣ୍ଡ ଖାଲି ପଡ଼ିଛି। କୁହାଯାଏ ଯେ ମତ୍ସ୍ୟଜୀବୀ ମଧ୍ୟ ଏହି ଦ୍ୱୀପ ପାଖକୁ ମାଛ ଧରିବା ପାଇଁ ଯାଆନ୍ତି ନାହିଁ କାରଣ ଅନେକ ଥର ସେମାନଙ୍କ ଜାଲରେ ମୃତ ମଣିଷର ଶରୀର ଏବଂ କଙ୍କାଳ ଫସିଯାଏ। ସେହି ଆଇଲ୍ୟାଣ୍ଡରେ ଅନେକ ମାତ୍ରାରେ ମଣିଷ କଙ୍କାଳ ରହିଥିବା ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।